ଆପଣଙ୍କ ନାଁଟା ସାର୍ दिलीप कुमार प्रसाद ଆଉ ଆପଣଙ୍କର ଆଡ୍ରେସ୍ घोसर अनुगुल डिस्ट्रिक्ट ପୁରା ଆଡ୍ରେସ୍ अनुगुल डिस्ट्रिक्ट भाया किशोर नगर घर घोसर ଆଜ୍ଞା ଆପଣ ଏ ମେସିନ୍ ସାର୍ କେଉଁଠୁ ଆଣିଥିଲେ बजरंगी इंडस्ट्री भुवनेश्वर ବଜରଙ୍ଗ ଇଣ୍ଡଷ୍ଟ୍ରି ଭୁବନେଶ୍ୱରରୁ ଆଣିଥିଲେ आज्ञा ମେସିନ୍ ଆପଣ ଏଠିକି ଟେକ୍ନିସିଆନ୍ ଆଣି ଦେଇ ସାରିଲା ପରେ ଆପଣ ଇନ୍ ଟାଇମ୍ରେ ମେସିନ୍ ଡେଲିଭରି ପାଇଛନ୍ତି हाँ ये ठीक ठाक पाइबी ତାପରେ ଯେଉଁ ଟେକ୍ନିସିଆନ୍ ଆସିଥିଲେ ମେସିନ୍ ଠିକ୍ ଠାକ୍ ଫିଟିଂ କରିଛନ୍ତି हाँ ये फिटिंग कर ठीक ठाक ଆଉ ସେମାନଙ୍କର ବ୍ୟବହାର କେମିତି ଆପଣଙ୍କୁ ଲାଗିଛି भल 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 व्यवहार ଆପଣଙ୍କୁ ଟ୍ରେନିଂ ଠିକ୍ ଠାକ୍ ଦେଖେଇଛନ୍ତି हाँ ये ट्रेनिंग ठीक ठाक देइजंदी ଆପଣ ବି ମେସିନ୍ ନିଜେ ଅପରେଟିଂ କରି ତାଙ୍କ ଆଗରେ ଦେଖେଇଛନ୍ତି आज्ञा देखिजंदी ଆଉ ଯଦି କିଛି ଅସୁବିଧା ହୁଏ ସେମାନଙ୍କର କିଛି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଛନ୍ତି नंबर ले देइजंदी ଆଉ କିଛି ଯଦି ଆପଣଙ୍କୁ କୁହାଯାଏ ଯେ ବଜରଙ୍ଗ ଇଣ୍ଡଷ୍ଟ୍ରିଜୁ ଯଦି 10 ମାର୍କ ଦିଆଯାଏ ଆପଣ ବଜରଙ୍ଗ ଇଣ୍ଡଷ୍ଟ୍ରିଜୁ କେତେ ମାର୍କ ଦେବେ 10 to 10 देइजंदी ଥ୍ୟାଙ୍କ ୟୁ ମେନି ମେନି ଥ୍ୟାଙ୍କସ୍ ଧନ୍ୟବାଦ।